ନମସ୍କାର, ମୁଁ ସୁବାସ। ଆଜି ଆପଣଙ୍କ ପାଇଁ ଗୋଟେ ଭଲ ଗଳ୍ପ ନେଇକି ଆସିଛି। ଗୋଟେ ଜିରାଫ ପିଲାକୁ ଜନ୍ମ ଦେବା ପରେ ସେ ପିଲାଟି ତଳେ ପଡ଼ିଗଲା ପରେ ଜିରାଫଟି ତାକୁ ଗଇଁଠା ମାରିଦିଏ। କିନ୍ତୁ ଜିରାଫର ପିଲା ତାକୁ ବୁଝିପାରେନି। ସେ ଭାବେ, ମୋତେ କାହିଁକି ମା ଗଇଁଠା ମାରିଲେ? ସିଏ ଉଠିବାକୁ ଚେଷ୍ଟା କରେ କିନ୍ତୁ ଉଠେନି। ମା ପୁଣି ଯାଇ ଗଇଁଠା ମାରିଦିଏ। ଏଥର ପିଲା ଉଠି ଛିଡ଼ା ହୁଏ। ମା ପୁଣି ଯାଇ ତାକୁ ଗଇଁଠା ମାରିଦିଏ। ଜିରାଫ ପିଲା ପୁଣି ବୁଝିପାରେନି। ସେ ଏଥର ଚିନ୍ତା କରେ, ମୋତେ ଛିଡ଼ା ହେଲେ ହେବନି, ମୋତେ ଦୌଡ଼ିବା ପାଇଁ ପଡ଼ିବ। ତ ଏଥର ସିଏ କ'ଣ କରେ? ଦୌଡ଼ିଯାଏ। ମାର ଚିନ୍ତା ଏଠି କ'ଣ ଯେ ଜଙ୍ଗଲରେ ମୁଁ ସବୁବେଳେ ତା ସହିତ ରହିବିନି, ସିଏ ଏକା ରହିବ। ତେଣୁ ସବୁ ପଶୁ ତାକୁ ମାରିବା ପାଇଁ ଚେଷ୍ଟା କରିବେ। ତେଣୁ ତାକୁ ଦୌଡ଼ିବା ପାଇଁ ପଡ଼ିବ ସବୁ ପଶୁଙ୍କ ଠାରୁ ବଞ୍ଚିବାକୁ ହେଲେ। ଆମ ଜୀବନ ବି ସେମିତି ସଂଘର୍ଷମୟ ଜୀବନ। ଆମେ ଖାଲି ଛିଡ଼ା ହୋଇ ରହିଲେ ହେବନି, ଆମକୁ ସଂଘର୍ଷ କରିବା ପାଇଁ ପଡ଼ିବ। ଆମେ ବାରମ୍ବାର ପଡ଼ିବା, ବାରମ୍ବାର ଉଠିବା। ତେଣୁ ଜୀବନକୁ ସବୁବେଳେ ସଂଘର୍ଷମୟ ତିଆରି କର, ସଂଘର୍ଷ କରି ଚାଲ।